ଦେଶର ସିଏଜି ପଦରେ ପ୍ରଥମ ଆଦିବାସୀ ଓଡ଼ିଆ, ସିଏଜି ଦାୟିତ୍ୱ ଗ୍ରହଣ କରିଥିବା ପ୍ରଥମ ଓଡ଼ିଆ ଆଦିବାସୀ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ ଦେଶର 14ତମ ସିଏଜି ଭାବରେ ଶପଥ ଗ୍ରହଣ କରିଛନ୍ତି। ଭାରତୀୟ ସିଏଜି ବ୍ୟବସ୍ଥାର 162 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେତେବେଳେ କୌଣସି ଆଦିବାସୀ ସମ୍ପ୍ରଦାୟର କେହି ଜଣେ ଦେଶର ସିଏଜି ହୋଇଛନ୍ତି। ରାଷ୍ଟ୍ରପତି ଭବନରେ ଗିରିଶ ମୁର୍ମୁଙ୍କୁ ପଦର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗିରିଶ ଚନ୍ଦ୍ର ମୁର୍ମୁ ଏହି ଗୁରୁ ଦାୟିତ୍ୱ ନେବା ପୂର୍ବରୁ ବୁଧବାର ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। 370 ଉଚ୍ଛେଦ ପରେ ସେ ଗତ ବର୍ଷ ଅକ୍ଟୋବରରେ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସେ ପୂର୍ବତନ ସିଏଜି ରାଜୀବ ମହର୍ଷିଙ୍କ ସ୍ଥାନ ନେବେ। ରାଜୀବଙ୍କୁ 2017 ମସିହାରେ ସିଏଜି ଭାବରେ ନିଯୁକ୍ତି ଦିଆଯାଇଥିଲା। ତାଙ୍କର କାର୍ଯ୍ୟକାଳ 3 ବର୍ଷ ପର୍ଯ୍ୟନ୍ତ ରହିଥିଲା। मैं गिरीश चंद्र मुर्मू जो भारत का नियंत्रक महालेखा परीक्षक नियुक्त हुआ हूँ ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण रखूंगा तथा मैं सम्यक प्रकार से और श्रद्धा पूर्वक तथा अपनी पूरी योग्यता ज्ञान और विवेक से अपने पद का कर्तव्यों का भय या पक्षपात अनुराग या देश के बिना पालन करूंगा। 21 नवंबर 1969 एभरी परिस्थिति रे सीएजी रो नियुक्ति संबंधित नियम अनुसार जड़े 65 वर्ष बयस पर्यंत किंबा सर्वाधिक 6 वर्ष पर्यंत एही पदरे रह पारिबे। स्वाभाविक भाबरे मुर्मू 21 नवंबर 2025 पर्यंत एही पदरे रहबाकु जाउछन्ती। यहार अर्थ हेउछि मोदी सरकार का द्वितीय कार्यकाल रे मध्य मुर्मूकर कार्यकाल जारी रहबो। ଗୁଜରାଟ କ୍ୟାଡରରେ ଜଣେ ଆଇଏଏସ୍ ଅଧିକାରୀ ଏହି ପଦରେ ପ୍ରଥମ ଥର ପାଇଁ ବସିଛନ୍ତି, ଯାହା ସୁପ୍ରିମକୋର୍ଟ ବିଚାରପତିଙ୍କ ସହ ସମାନ। କେବଳ ସେତିକି ନୁହେଁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଶରେ ଆଦିବାସୀ କଲ୍ୟାଣ ଏବଂ ସ୍ୱାର୍ଥକୁ ଅଧିକ ଫୋକସ୍ ଦିଆଯାଉଛି। ଏଥିପାଇଁ ଦେଶର ପ୍ରମୁଖ ପଦରେ ଆଦିବାସୀ ଅଧିକାରୀମାନଙ୍କୁ କ୍ଷମତା ଦିଆଯାଉଛି, ଯାହାର ବଳିଷ୍ଠ ଉଦାହରଣ ଜିସି ମୁର୍ମୁଙ୍କର ସିଏଜି ପଦ ମିଳିବା। ତେବେ ସ୍ୱାଧୀନତା ପରେ ଏପର୍ଯ୍ୟନ୍ତ 13 ଜଣ ଭାରତୀୟ ଏହି ପୋଷ୍ଟରେ ବସିଛନ୍ତି। ଏହିପରି ଭାବରେ ମୁର୍ମୁ ଚତୁର୍ଦ୍ଦଶ ଭାରତୀୟ ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ବ୍ୟକ୍ତି ଯିଏ ଏହି ପଦବୀରେ ଆସିଛନ୍ତି। ସେପଟେ ପଦ ସହ ଏଥର ଅଧିକ ଦାୟିତ୍ୱ ମଧ୍ୟ ଆସିଛି ନୂତନ ସିଏଜି ଗିରିଶ ମୁର୍ମୁଙ୍କ ପାଇଁ। ଦେଶର ଆର୍ଥିକ ପରିସ୍ଥିତି, ତା ସହିତ କରୋନା ମାଡ଼ରେ ପ୍ରଭାବିତ ସରକାରୀ ରାଜକୋଷକୁ ଆହୁରି ଗତି ଦେବା ରହିବ ପ୍ରଥମ ଫୋକସ୍ରେ। ବର୍ତ୍ତମାନର ସରକାରଙ୍କ ଯୋଜନା ନେଇ ସିଏଜି ଅଡିଟ୍ ପଲିସି ତ୍ୱରାନ୍ୱିତ କରିବା ଏବଂ ଏଥିସହିତ ଜିଏସ୍ଟି ତଦାରଖ କରିବା ଦାୟିତ୍ୱ ମଧ୍ୟ ରହିବ। ତେବେ ସବୁଠାରୁ ବଡ଼ ଫୋକସ୍ ରହିବ ଦେଶର ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ମଜବୁତ କରିବା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍। ଘର ଘରକୁ ଆମେ ଟଚ୍ କରିପାରୁଛୁ, ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମ୍କୁ ଲୁଚିକି ରଖନ୍ତୁ ନାହିଁ, ଟେଷ୍ଟ କରନ୍ତୁ। ତାକୁ ସ୍ପେଶାଲି ଯେଉଁ ରେସ୍ପନ୍ସ ମିଳିଲା